ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମନ୍ଦିରରୁ ମୁଁ ଏବେ ଆସିଯାଇଛି। ଚପଲ, ମୋବାଇଲ ରଖିଥିଲି ଗୋଟେ ସିସିଟିଭି ଥିବା ଦୋକାନରେ, କାରଣ ଇଜି ହେବ ଜାଣିବା ପାଇଁ। ଏବେ ମୁଁ ବିଚ୍ ଯିବି। ବିଚ୍ ଯିବା ରାସ୍ତାରେ ଗୋଟେ ମୋମୋ ସପ୍ ଦେଖିକି ଅଟକି ଯାଇଥିଲି। ଭେଜ୍ ମୋମୋଟି ଖାଇଲି, ଯାହାର ଟେଷ୍ଟ ଭଲ ନଥିଲା। ତାପରେ ଆମେ ଏବେ ବିଚ୍ ବାହାରି ଗଲୁ। ବିଚ୍ରେ ଗୋଟେ ସୁନ୍ଦର ସ୍ୟାଣ୍ଡ ଆର୍ଟ ହେଇଥିଲା। ତାପରେ ଆମେ ଏବେ ବିଚ୍ରେ ଦେଖିଲୁ ଗୋଟେ ଅଛି ଝାଲମୁଢ଼ି ଦୋକାନ। ଝାଲମୁଢ଼ି ଗୋଟେ ନେଇ ବିଚ୍ରେ ବସିକି ଖାଇଲି, ଯୋଉଟାକି ମୋତେ ବହୁତ ଭଲ ଲାଗିଲା। ତାପରେ ସି ବିଚ୍କୁ ଆସିକି ଯଦି ସି ଫୁଡ୍ ଖାଇବନି, ତାର ଭ୍ୟାଲୁ କ'ଣ? ଚିଙ୍ଗୁଡ଼ି ଗୋଟେ ଆଣିଥିଲି ଖାଇବା ପାଇଁ। ଚିଙ୍ଗୁଡ଼ିର ଟେଷ୍ଟ ବହୁତ ହି ଭଲ ଥିଲା। ତାପରେ ଆମେ ଏବେ ଯିବୁ ଡିନର କରିବା ପାଇଁ। ମୁଁ ଖାଇ ଦେଇଥିଲି ରୁଟି ସହିତ ମସରୁମ୍ ଚିଲି, ତା ସହିତ ଭେଜ୍ କଡ଼ାଇ, ଯୋଉଟାର ଟେଷ୍ଟ ବହୁତ ଭଲ ଥିଲା। ଖାଇସାରି ଆସିଲା ବେଳେ ଦେଖିଲି ରାମଲୀଳା ହେଉଥିଲା। ବହୁତ ଭଲ ଲାଗିଲା। ତାପରେ ସୁନ୍ଦର ସୁନ୍ଦର ଗେଟ୍ ସହିତ ସୁନ୍ଦର ସୁନ୍ଦର ଗଣେଶଙ୍କର ମୂର୍ତ୍ତି ଦେଖିଲି। ବଡ଼ ଦାଣ୍ଡର ସାଜସଜ୍ଜା ବେଶ ସୁନ୍ଦର ଥିଲା, ଯୋଉଟାକି ମନ ମୋହି ନେଉଥିଲା। ଚନ୍ଦ୍ରାୟନ ଗେଟ୍ ଲାଷ୍ଟକୁ ଦେଖିଥିଲି। ତାପରେ ପହଞ୍ଚି ଯାଇଥିଲି ମଟର ପାଣି ଖାଇବା ପାଇଁ, ଯୋଉଟାକି ପୁରୀର ଫେମସ୍ ମଟର ପାଣି। ବହୁତ ଭଲ ଲାଗିଲା। ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରି